ନମସ୍କାର ସାଙ୍ଗମାନେ। ସକାଳୁ ସକାଳୁ ଫ୍ରେଶ୍ ହେଇ ପୂଜା କରିନେବି ତ, କାହିଁକି ନା ପୂଜା ଯେଉଁ ଯାକେ ନ ହେଇଥାଏ, ସେ ଯାକେ କିଛି ବି ଭଲ ଲାଗେନି ଆଉ କିଛି ବି ଶାନ୍ତି ଲାଗେନି। ସବୁ କିଛି ଅଧୁରା ଅଧୁରା ଲାଗେ। ତ ଫାଷ୍ଟ ପୂଜା ସରିଗଲେ ସବୁ କିଛି ଠିକ୍। ତ ପୂଜା ସାରି ଦେଇକିନା ଆସିଗଲି ସାଙ୍ଗେ ସାଙ୍ଗେ ଜଳଖିଆ ବନେଇବା ପାଇଁ। ସକାଳର ସବୁ ପରିବା ମିଶେଇକିନା ବନେଇ ଦେଇଥିଲି ସୁଜି ଉପମା, ତା ସହିତ ଟିକେ ଆଚାର, କାହିଁକିନା ମୋତେ ଖଟା ଖାଇବାକୁ ବହୁତ ଭଲ ଲାଗେ। ଦ୍ୱିପହରରେ ଦୁଇ ଭଉଣୀ କ'ଣ ଖାଇବୁ ବୋଲି ଭାବୁଥିଲୁ, ତ ସବୁ ପୋଡ଼ିଦେଲୁ। ପୋଟଳ, ଆଳୁ, ଟମାଟର ସବୁ ପୋଡ଼ିକି ଚକଟା ଚକଟି କରି ପଖାଳ ସହିତ ଖାଇନେଲୁ, କାହିଁକିନା ଶନିବାର ଥିଲା। ସନ୍ଧ୍ୟାରେ ଟିକେ ଧୂପ ଦେଇକିନା ବସିଥାଏ ତ ଭାଇ ବାହାରକୁ ଯାଇଥିଲେ, ବହୁତ ସାରା ଚକୋଲେଟ୍ ଆଣିଥିଲେ। ତ ଆସୁ ଆଣି ମୋତେ ଗୋଟେ ଚକୋଲେଟ୍ ଦେଲା, ତାହା ଖାଇଲି। ମୁଁ ଚା ଧରିକିନା ବସିଥାଏ ତ ଦେଇ ମକା ପୋଡ଼ିକିନା ଆଣିଦେଲା। ଚାକୁ ସାଇଡ଼୍ରେ କରିଦେଇ ମକା ଖାଇବା ଷ୍ଟାର୍ଟ କଲି, କାହିଁକିନା ସେ ମନା କଲେ। ମୁଁ କହିଲି, ଦୁଇଟା ଫଟାଫଟ ଖାଇଦିନି, କାହିଁକିନା ଥଣ୍ଡା ହେଇଯିବ। ରାତିରେ ଖାଇବାରେ କରିଥିଲି ଚକୁଳି ସହିତ କୋବି ଆଳୁ ସନ୍ତୁଳା, ବିନ୍ସ ଆଳୁ ଟମାଟର ଭଜା। ପସନ୍ଦ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you for watching.